ତା ଭିତରେ କେତେ ଅସଂସ୍କାରୀ ଅଛନ୍ତି, କଥା ମୋତେ କହିଦେଲା ପରେ ସେଇଠି କାନରେ ପଡ଼ାଇଲେ କ'ଣ କହିବେ। ଆମେ ଦେଖୁଛେ ଜାଣୁଛେ ନାହିଁ, ଏ ପିଲା ଏଇଆ ଆଦ୍ୟ ଗୁରୁ ଡିରେକ୍ଟର ମହଲେ ଭୀଷ୍ମ ଉପାଧି ପାଇଥିଲେ ସୀତାକାନ୍ତ ମହାନ୍ତି, ଇଞ୍ଜିନିୟର କିଶୋର ମହାପାତ୍ର ମୋତେ ଗୋଟିଏ କଥା କହିଥିଲେ, କୈଳାସ ଯେଉଁଦିନ ଦେଖିବ ତୋ ମୁହଁରେ ପାଉଡ଼ର ଆଉ ମିଶୁନି ଯାତ୍ରା ପାଟି ଛାଡ଼ିଲୁ। ମୋ ପରେ ସୁରେଶ ପଣ୍ଡା ଆସିଲା, ମୋ ପରେ ସୁରେଶ ପଣ୍ଡା, ମୁଁ ଏଥର ଯେଉଁ ବର୍ଷ ଛାଡ଼ିଲି ସୁରେଶ ପଣ୍ଡା ଇନ୍ କଲେ, ତାପରେ ପ୍ରତାପ, ପ୍ରତାପ ସମସ୍ତେ ଇନ୍ କରିଛନ୍ତି। 47 ବର୍ଷ ତଳର କଥା କହୁଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ହୋଷ୍ଟ ଆଙ୍କର କ୍ରିଷ୍ଣ କୁମାର ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ଆଙ୍କର କ୍ରିଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଗ୍ରୀନ୍ ରୁମ୍ରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଚିହ୍ନା ଚେହେରା, ଚର୍ଚ୍ଚିତ ଚେହେରା, ଯାତ୍ରା ଜଗତର ଜଣେ ପ୍ରଖ୍ୟାତ ଅଭିନେତା କୈଳାସ ଭାଇ। ଭାଇ, ଆପଣଙ୍କୁ ୱେଲକମ୍ କରୁଛି ଚ୍ୟାନେଲକୁ। ଜୟ ଜଗନ୍ନାଥ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଯାତ୍ରା ଦୁନିଆର ସମସ୍ତ କଳାକାରମାନଙ୍କୁ ଭଗବାନ ସୁଖ ରହନ୍ତୁ। ଚଳିତ ବର୍ଷ ପାର୍ବତୀ ଗଣନାଟ୍ୟ କ'ଣ କ'ଣ ନାଟକୀୟ ଢଙ୍ଗରେ ପ୍ରସ୍ତୁତ କରିଛି ଦର୍ଶକମାନଙ୍କର ରୁଚିକୁ ନେଇ ସେମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ? ଦେଖନ୍ତୁ, ଅତୀତରେ ଗୋଟେ ଘଟଣା ଘଟିଯାଇଥିଲା, ବହୁତ ଆଲୋଚନା ସମାଲୋଚନା ହେଉ, ଭଗବାନଙ୍କ ଦେହରୁ ଯେଉଁ ତିନି ଥର ନାଟକ ପ୍ରସ୍ତୁତ କରୁଛି ପାର୍ବତୀ ଗଣନାଟ୍ୟ, ଯେତିକିଟି ସେ ଖୋରାକି ଦେଇଛନ୍ତି ଦର୍ଶକଙ୍କ ମହଲରେ ନାଟକ ବହୁତ ଚର୍ଚ୍ଚାର ବେଶ ହେଉଛି। ପ୍ରଥମ ରାତି ଆମର ନବଘନ ରାଉଳଙ୍କର ରେଖା ବାପା ଯାଇଛନ୍ତି ପୁରୀ, ବେଷ୍ଟ ନାଟକ ହୋଇଛି, ସମସ୍ତଙ୍କ ପାରାଲାଲ ଏକ୍ଟିଂ ରହିଛି, ଯେଉଁଥିପାଇଁ ଗୋଟେ କ୍ୟାମ୍ପର ଖୋରାକି ଯୋଗାଉଛି ସେ ନାଟକ। ଭିତରେ କୈଳାସ ମଲ୍ଲିକ ଦେଇଛନ୍ତି ଗୋଟେ ନୂତନ ନାମଧାରୀ, ସବୁଠୁ ପବିତ୍ର ପାପ ସମ୍ପର୍କ ସମାଜକୁ ଗୋଟେ ପ୍ରଶ୍ନବାଚୀ ରଖିଛନ୍ତି। ସମ୍ପର୍କ ପାପ ସମ୍ପର୍କ ତ ପାପ, ପବିତ୍ରଟା ଆସିଲା କେଉଁଠୁ କ'ଣ? ତା ଭିତରେ ସେ ଟାଇଟଲ୍ରେ ଗୋଟେ ସସ୍ପେନ୍ସ ଅଛି, ନାଟକର ଟାଇଟଲ୍ରେ ଗୋଟେ ଦମ୍ ଥିଲା ଭଳି ଲାଗୁଛି। ସେ ଟାଇଟଲ୍ର ନିଶ୍ଚିତ କିଛି ସସ୍ପେନ୍ସ ଅଛି, ଟାଇଟଲ୍ରେ ଗୋଟେ ଦମ୍ ଅଛି, ଯେଉଁଥିପାଇଁ ସେ ନାଟକଟି ଲେଖିଛନ୍ତି। ସେଥିରେ ମୋତେ ଗୋଟେ ଚରିତ୍ର ମିଳିଛି, ମୁଖ୍ୟ ଚରିତ୍ର, କିନ୍ତୁ ସାନ ଭାଇଟା ମାରିଯାଇଛି, ସେ ବଞ୍ଚିଛି, ପାଗଳ ଅଭିନୟ କରି ଆସିଛି। ଖୁସି ଲାଗୁଛି ମୋତେ, ଯାତ୍ରା ଶେଷରେ ପାଗଳା ବାବା, ପାଗଳା ବାବା ବୋଲି ଦର୍ଶକ ଅଭିନୟ ପାଗଳ ସେଥିରେ ଅଛି, ମୁଁ ଗୋଟେ ପାଗଳା ବାବା। ଯେହେତୁ ଆଜି ଆପଣ କ୍ୟାମେରା ସମ୍ମୁଖକୁ ଆସିଛନ୍ତି, ସେ ପାଗଳ ଢଙ୍ଗରେ ଟିକେ ଛୁଙ୍କ ହେଇଯାଉ। ଇଏ କ'ଣ କରୁଛ ତମେ? ନାରୀ ଧରିତ୍ରୀ, ନାରୀ ସର୍ବସ୍ୱ, ନାରୀକୁ ସମ୍ମାନ ଦିଅ, ନାରୀ ଉପରେ ଅତ୍ୟାଚାର କରୁନା, ନାରୀକି ବେଶ୍ୟା କହିବା ପୂର୍ବରୁ ତମର ମନେ ରଖିବା ଉଚିତ, ବେଶ୍ୟା ମାନେ ନାରୀ, ବେଶ୍ୟା ମାନେ ମା, କୁନ୍ତୀ ଦ୍ରୁ ପଠାରୁ ଆରମ୍ଭ କରି ଇନ୍ଦ୍ର ସରକାର ଅବସର ଆରମ୍ଭ ଆମେ କାମ ପଛି, ଏମାନଙ୍କର କେବେ ଗୋଟିଏ ପୁରୁଷ ସହିତ ସମ୍ପର୍କ, ହରିବଂଶର ଗୋପ ନାରୀ ସମସ୍ତେ ବିବାହିତା, କିନ୍ତୁ ସେମାନଙ୍କର ପୁସ୍ତକ ସହିତ ସମ୍ପର୍କ କହିପାରିବ ଆଜ୍ଞା ମା, ମହାଭାରତ ସେ ନାରୀମାନଙ୍କୁ ଏ ପୁରାଣ କେବେ ଔଷଧ ବୋଲି କହିପାରିଛି, ହରିବଂଶର ସେ ଗୋପ ନାରୀମାନଙ୍କୁ ଏ ପୁରାଣ କେବେ ବେଶା ବୋଲି କହିପାରିଛି। ଦିବ୍ୟ ଦର୍ଶନ ମଣିଷ ହୃଦୟରେ ଥାଇ, ଈଶ୍ୱର କେବଳ ମଣିଷରେ ହିଁ ରୂପାନ୍ତରିତ ହେବ, ତଫାତ କେବଳ ମନ ହୃଦୟ ଅଭିଚାର, ବିଚାରଧାରା ଯେତେ ଦେଖିଲ ଯେତେ ବୁଲିଲେ ମତ ଯେତେ ପ୍ରସଙ୍ଗ ମଣିଷ ହୃଦୟ ସେତେ ମଣିଷ ସେତେବେଳେ ସେଇ ଜାଗାରେ ପହଞ୍ଚେ ଯେତେବେଳେ ବିଶ୍ୱ ପ୍ରସିଦ୍ଧ ଗୀତା ଭଳି ସାମାଜିକ ସହିତା ସୃଷ୍ଟି କରେ, ମଣିଷ ସେତେବେଳେ ସେଇ ଜାଗାରେ ପହଞ୍ଚେ ଯେତେବେଳେ ବୁଦ୍ଧତ୍ୱ ପ୍ରାପ୍ତ ହୁଏ, ସିଦ୍ଧାର୍ଥରୁ ବୁଦ୍ଧଦେବ ହୁଏ। ସୁତରାଂ ଯେ ମଣିଷ ସେ ଈଶ୍ୱର, ଯେ ଈଶ୍ୱର ସେ। ଯାତ୍ରା ଜଗତର ଅଭିନେତା କୈଳାସ ପରିଡ଼ା, କ'ଣ ତାଙ୍କର କେଉଁ ଚରିତ୍ରଟି ଦର୍ଶକଙ୍କ ଗହଳରେ ଆଲୋଡ଼ନ ସୃଷ୍ଟି କରାଇଥିଲା ଯାତ୍ରା କ୍ୟାରିୟର ଭିତରେ? ଯାତ୍ରା କ୍ୟାରିୟର ଭିତରେ ମୁଁ ଯେତେବେଳେ ଆସିଲି, ପ୍ରଥମେ ତୁଳସୀ ଗଣନାଟ୍ୟ ନାୟକ ଭାବରେ ଦୀର୍ଘ 47 ବର୍ଷ ତଳର କଥା କହୁଛି, 3-4 ବର୍ଷ ଛୋଟ ଯାତ୍ରା ପାଟରେ ରହିଲା ପରେ ସ୍ୱର୍ଗତ ଚିନୁ ଦାସଙ୍କ ନଜର ପଡ଼ିଲା ମୋ ଉପରେ, ମୋତେ ନେଇକି ଏକାଥର ଡାଇରେକ୍ଟ ତୁଳସୀ ଗଣନାଟ୍ୟର ନାୟକ ଭାବେ ଠିଆ କରିଥିଲେ। ଦୀର୍ଘ 14 ବର୍ଷ ମୁଁ ଅଭିନୟ କରିଛି ତୁଳସୀ ଗଣନାଟ୍ୟରେ, ବହୁତ ଚର୍ଚ୍ଚିତ ନାଟକ, କାଳିଗରି, ସାବିନେଶ୍ୱର, ସାର୍ଙ୍କ ସାନ ଝିଅ, ବଡ଼ଦାଣ୍ଡ, ପୁରୀ, ମହେନ୍ଦ୍ର ଦାସ ଚାଲିଗଲାଣି। ଆପଣଙ୍କ କେଉଁ ଆର୍ଟିଷ୍ଟ ସେତେବେଳେ କିଏ କିଏ ଥିଲେ? ମହେନ୍ଦ୍ର ଦାସ ଥିଲେ, ମହେନ୍ଦ୍ର ଦାସ ଥିଲେ, କାଳିଗରି, ସାବିନି, ବଡ଼ଦାଣ୍ଡ, ପୁରୀ ମୋ ସାଙ୍ଗରେ ଆକ୍ଟିଂ କରିଥିଲେ, ଶାଗୁଣା ନାଟକ ପରେ ମୋ ସାଙ୍ଗରେ ଆକ୍ଟିଂ କରିଥିଲେ ତୁଳସୀ ଗଣନାଟ୍ୟରେ ସୁପରଷ୍ଟାର ସୁରେଶ ପଣ୍ଡା। ସୁରେଶ ପଣ୍ଡା ମୋ ପରେ ସୁରେଶ ପଣ୍ଡା ଆସିଲା, ତୁଳସୀକୁ ଏଣ୍ଟ୍ରି କରିଥିଲେ ଆପଣଙ୍କ ପରେ? ମୋ ପରେ ସୁରେଶ ପଣ୍ଡା, ମୁଁ ଏଥର ଯେଉଁ ବର୍ଷ ଛାଡ଼ିଲି ସୁରେଶ ପଣ୍ଡା ଇନ୍ କଲେ, ତାପରେ ପ୍ରତାପ, ପ୍ରତାପ ସମସ୍ତେ ଇନ୍ କରିଛନ୍ତି, ମୁଁ ସେଉଠୁ ଛାଡ଼ିଗଲେ ପରେ ପଳେଇଲି କଳିଙ୍ଗ ଗଣନାଟ୍ୟ।
ଫୁଲ ଆଣିଥିଲି ଫୁଲବାଣୀ ସୁନ୍ଦର ନାଟକ ଯୋଉ ନାଟକରେ ଯାହାକି ଯାତ୍ରା ଜଗତର ଏକ ବିରଳ ନାଟକ ବିରଳ ନାଟକ ସେ ନାଟକରେ ମହେନ୍ଦ୍ର ଆସଙ୍କର ଅଭିନୟରେ ମୁଁ ବହୁତ ସନ୍ତୁଷ୍ଟ ପାଇଛି ବହୁତ କ୍ୟାରିୟର ସୃଷ୍ଟି କରିଛି ଯାହା ହଉ ଦୀର୍ଘ ଦିନ ଅଭିନୟ ଭିତରେ ଦର୍ଶକଙ୍କର କିଛି ଭଲ ପାଇବା କିଛି ଆଶୀର୍ବାଦ ମୋ ଉପରେ ଅଛି ବୋଲି ଏଯାବତ ସୃଷ୍ଟି ପାଇବେ ଏଜରେ ମୁଁ ଆଜିକାଲି ଏ ଯୁଗରେ ଆଜିକା ଡେଟ୍ରେ ପିଲାଙ୍କ ସାଙ୍ଗରେ ଯୋଗ ଦେଇ ଚାଲିଛି ଦରକାର ପଡ଼ିଲେ ପିଲାଙ୍କୁ ବି କିଛି ବୁଝେଇ ଦେଇପାରୁଛି ହେଲେ ବାଟରେ ଏଇଟା ଏମିତି ଯାଉ ନା ଚାଲିଛି ଆଉ ଠାକୁର କେତେ ଦିନ ରଖିବେ ସେଇଟା ତାଙ୍କ ଉପରେ ଇଚ୍ଛା କିନ୍ତୁ ମୋର ଆଦ୍ୟ ଗୁରୁ ଡିରେକ୍ଟର ମହଲେ ଭୀଷ୍ମ ଉପାଧି ପାଇଥିଲେ ସୀତାକାନ୍ତ ମହାନ୍ତି ଇଞ୍ଜିନିୟର କିଶୋର ମହାପାତ୍ର ମୋତେ ଗୋଟିଏ କଥା କହିଥିଲେ କୈଳାସ ଯେଉଁଦିନ ଦେଖିବ ତୋ ମୁହଁରେ ପାଉଡ଼ର ମିଶୁନି ଯାତ୍ରା ପାଟି ଛାଡ଼ିଦେ ସେ ଗୋଟେ କଥା ମୁଁ ମନେ ରଖିଛି ଏଯାବତ ପାଉଡ଼ର ତ ମିଶୁଛି ଆଉ ଦର୍ଶକଙ୍କର ଉପଦେଶ ଦେଇଥିଲେ ଗୋଟେ ଭଲ ସଜେସନ୍ ସାର୍ଙ୍କର ସୀତାକାନ୍ତ ସାର୍ ତ ବର୍ତ୍ତମାନ ବୋଧେ ବୟସ ତାଙ୍କୁ ସାଥ୍ ଦେଉନି ଯେଉଁଥିପାଇଁ କିନ୍ତୁ ଏ ବର୍ଷ ଚକୋଲେଟ୍ରେ ସେ ଗୋଟେ ନାଟକ କରୁଛନ୍ତି ଭଲ ହେଇଛି ନାଟକ ଅଶୋକ ରାଉତ ମୋତେ କହୁଥିଲେ ସାର୍ଙ୍କ ନାଟକ ହିଷ୍ଟୋରିକାଲ ନାଟକ ସେ ତାଙ୍କ ନାଟକ ଭିନ୍ନ ତାଙ୍କ ଏଡ଼ିଟିଂ ଭିନ୍ନ ଯେଉଁଠି ସେଇ କଲମର କିଛି ଅଂଶ ଧରିଛନ୍ତି ଆମର ଇଞ୍ଜିନିୟର କିଶୋର ମହାପାତ୍ରଙ୍କର ଆଶୁତୋଷ ମହାପାତ୍ର ଆଶୁ ସାର୍ ବର୍ତ୍ତମାନ ଯେଉଁ ନାଟକଟି ଏଡ଼ିଟିଂ କରିଦେଉଛନ୍ତି ସେ ନାଟକଟା କିଛି ନା କିଛି ଦର୍ଶକ ମହଲରେ ଇମ୍ପାକ୍ଟ ପକାଉଛି ନିଶ୍ଚିତ ଭାବେ ଡିଫରେଣ୍ଟ ରହୁଛି ସାର୍ଙ୍କର କାମ ସତରେ ଗୋଟେ ବଳିଷ୍ଠ ତାଙ୍କର କାହାଣୀଠୁ ଆରମ୍ଭ କରିକି ତାଙ୍କ ନିର୍ଦ୍ଦେଶନା ସତରେ ଉଚ୍ଚକୋଟୀର ସବୁକିଛି ଅସ୍ୱୀକାର କୌଣସି କଳାକାର ଏ ଜଗତରେ କରିପାରିନାହାନ୍ତି ନା କୌଣସି କଳାକାର କରିପାରିବେନି ଆଶୁତୋଷ ମହାପାତ୍ରଙ୍କର ସେ ଏଡ଼ିଟିଂ ତାଙ୍କ ଡିରେକ୍ସନ୍ ତାଙ୍କ ଶୈଳୀ ତାଙ୍କ ମଡେଲସ୍ ସାର୍ କେବଳ ଜଲିଉଡ୍ ନୁହଁ ଓଲିଉଡ୍ ମଧ୍ୟ କାହିଁ ବିସ୍ତାର କରିସାରିଛନ୍ତି ଆମେ ତ ତାଙ୍କ ବାବଦରେ ଏତେ ତର୍ଜମା କରିବାର ଯୋଗ୍ୟତା ଆମର ନାହିଁ କାହିଁ କେତେ ଯିଏ ଆମକୁ ଉତ୍କର୍ଷ ଦେଉଛନ୍ତି ଏ ବୟସରେ ଆମକୁ କେତେ ସମ୍ମାନ ଦିଅନ୍ତି ସାର୍ ମୁଁ ତାଙ୍କ ଡ୍ୟାଡ଼ିଙ୍କର ଛାତ୍ର ନା ସେ ଦୃଷ୍ଟିରୁ ସାର୍ ମୋତେ ଭାରି ସମ୍ମାନ ଦିଅନ୍ତି ତ ଭାଇ ଆପଣ ଗୋଟେ ଫ୍ରାଙ୍କଲି କହିବେ ସିକ୍ରେଟ୍ ଯେତେବେଳେ ସାର୍ ଆପଣ ସାର୍ଙ୍କଠୁ ଆପଣ ଶିକ୍ଷା ଗ୍ରହଣ କରୁଛନ୍ତି କିନ୍ତୁ ସାର୍ ଆପଣଙ୍କୁ ସମ୍ମାନ ଦିଅନ୍ତି କଥାଟା ଟିକେ ଅଡ଼ୁଆ ଅଡ଼ୁଆ ଲାଗିଲେ ନା ସମ୍ମାନ ଦିଅନ୍ତି ବୋଇଲେ କ'ଣ ମାନେ ମୁଁ ଯଦି ସାର୍ଙ୍କୁ ଜୁହାର କରୁ ନା ସାର୍ କରନ୍ତି ସେଇ କଥା ଆଉ ଡିରେକ୍ସନ୍ ଦେଲାବେଳେ ତ ସେ ତ ଆମର ଗୁରୁ ସେ ତ ଆମ ଡିରେକ୍ସନ୍ ଦେବେ ତାଙ୍କ ଡିରେକ୍ସନ୍ ଆମେ ଗ୍ରହଣ କରିବୁ ନହେଲେ ଆମେ ପେଣ୍ଡାଲେ କ'ଣ କରିପାରିବୁ ତାଙ୍କ ଉତ୍କର୍ଷଟା ଗ୍ରହଣ କଲେ ଆମେ କିଛି ନା କିଛି କରିପାରିବା ନା ସେତେବେଳେ ସେ ଗୁରୁ ଆମେ ତାଙ୍କ ଛାତ୍ର ସେ ଜଗତ ଓଲି ଆସିଲା ପରେ ଆମେ କ'ଣ ହେଇପାରୁ କିଛି କଳାକାର ଅଛନ୍ତି ତ ଆମେ ପର୍ଟିକୁଲାର କାହା ନାଁ ନେବାନି ଏମିତି ଯାତ୍ରା ମଞ୍ଚସ୍ଥ ସମୟରେ ଜଣେ ଜଣେ ଡିରେକ୍ଟରକୁ ବି ମାନେ ଆଭଏଡ୍ କରୁଛନ୍ତି ଇଗ୍ନୋର କରୁଛନ୍ତି ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି କ'ଣ ସେମାନଙ୍କ ପାଇଁ କ'ଣ ରଖିବେ ଆପଣ ମେସେଜ୍ ଦେଖନ୍ତୁ ବର୍ତ୍ତମାନ ଏ ଜଗତକୁ ଯେତେ ସବୁ ନିଉ କଳାକାର ଆସୁଛନ୍ତି ସମସ୍ତେ ସଂସ୍କାରୀ ନୁହନ୍ତି କିନ୍ତୁ ଅଛନ୍ତି ତା ଭିତରେ ସଂସ୍କାରୀ ଅଛନ୍ତି ସେମାନେ ବଡ଼ ସାନ ଭେଦାଭେଦ ନେଇ ଚଳୁଛନ୍ତି ତା ଭିତରେ କେତେ ଅସଂସ୍କାରୀ ଅଛନ୍ତି କଥା ମୋତେ କହିଦେଲା ପରେ ସେଇଠି କାନରେ କରେଇଲେ କ'ଣ ଆମେ ଦେଖୁଛେ ଜାଣୁଛେ ନାହିଁ ଏ ପିଲା ଏଇଆ ତେଣୁ ଆକୁ ଏତିକି ମାପିକି ଚାଲିବାକୁ ପଡ଼ିବ ଏ ବୟସରେ ଆଉ କାହାଠୁ ଅସମାନ ତ ହେବାର ସମୟ ନାହିଁ ଭଲରେ ପଦେ କହିବା ଯଦି ନହେଲା ହଉ ବାବା ଯାହା କରୁଛ ଠିକ୍ କରୁଛ ତେଣୁ କାହାରିକୁ ବର୍ତ୍ତମାନ କିଛି କହିହେବନି ଡିରେକ୍ଟର ଯଦି ଆମ ହୃଦୟରେ ସେତିକିଟା ସୃଷ୍ଟି କରିତେ ଆମେ ସେ ଡିରେକ୍ଟର ଦେଖିଲା ପରେ ଅଟୋମେଟିକ୍ ଉଠିକି ହାତ ଦୁଇଟାକୁ ପଳେଇବ ସାର୍ ନମସ୍କାର ତା ଭିତରେ କେତେ ଡିରେକ୍ଟର ଅଛନ୍ତି ଯେଉଁ ଡିରେକ୍ଟର ମହଲରେ ଯେଉଁମାନେ ପ୍ରବୀଣ ଡିରେକ୍ଟର ମହଲରେ ଯେଉଁମାନଙ୍କର ନାଁ ଆସୁଛି ସେମାନଙ୍କୁ ଏବେ ଅଣ୍ଡର ଏଷ୍ଟିମେଟ୍ କରିବେ କଳାକାର ତା ଭିତରେ ଡିରେକ୍ଟର ଆସୁଛନ୍ତି ଯେଉଁଥିପାଇଁ ଏମାନଙ୍କ ମନ ପାଉନି ତାଙ୍କର ଅଣ୍ଡରଷ୍ଟାଣ୍ଡ କରୁଛନ୍ତି ସେଇଟା ଆମ ଆଖ୍ୟାକର ହେଉଛି ଆମେ ଦେଖୁଛୁ କିନ୍ତୁ ଆମେ କିଛି କହିପାରିବୁ ଆମ ପାଖରେ ତ କେବେ ପାଇବେନି ସେ ସାନ ହଉ ବଡ଼ ହଉ ଡିରେକ୍ଟର ମାନେ ସେ ଆମର ଡିରେକ୍ଟର ଏଇ ଯେଉଁ ନାଟକ ଆମର ଜେଜେ ମୋ ଜୀବନ୍ତା ଠାକୁର ଯେଉଁ ସଞ୍ଜୟ ନାୟକ ବୋଲି ଚୌଦ୍ୱାର ସେ ଜଣେ ଡ୍ରାମା ପ୍ରଭା କ'ଣ କରେ ସେ ମୋ ସାଙ୍ଗମାନଙ୍କର ସାନ ଭାଇ ସିଏ ସେ ନାଟକ ଡ୍ରାମାରୁ ଆଣିକରି ଏଠି କରିଦେଇଛନ୍ତି ତାମାନେ ତାଙ୍କ ସିଏ କ'ଣ ଡିରେକ୍ସନ୍ ଦେଇଛନ୍ତି ଇଏ କଳାକାର ପ୍ରକୃତ କଳାକାର କେତେ ଜଣ ଅଛନ୍ତି ନାଟକଟାକୁ ମୁଣ୍ଡରେ ପଡ଼ିକି ସେମାନେ ଦୁଇ ଚାରିଟା ପାଣି ଦେଲା ପରେ ନିଜେ ନିଜେ ତାକୁ ବାଛିକରି କ୍ୟାରେକ୍ଟରକୁ ନେଉଛନ୍ତି ଏତେ ଦେଲା ବୋଲି ଯୋଗ୍ୟତା ତାଙ୍କର ହେଇନି କିନ୍ତୁ ତାଙ୍କ ନାଟକଟା ଦେଖିଲେ ଷ୍ଟୋରିଟା ବଢ଼ିଆ ଅଛି ଆମ ନାଟକ ଷ୍ଟୋରି ସହିତ ମିଶିଛି
ସମସ୍ତଙ୍କ ମନ ପ୍ରାଣରେ ଖଟିଲେ ନାଟକଟା ଭଲ ହେଉଛି। ଦର୍ଶକ ମହଲରେ ଗୋଟେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି ଯେ କାହାଣୀର ଦମ କମିଯାଇଛି। ଆକ୍ଚୁଆଲି କାହିଁକି କ'ଣ କାହାଣୀ ଜଣେ ଜଣେ ରାଇଟର ଅଛନ୍ତି କୁଆଡ଼ୁ କିଛି ପାଉନାହାନ୍ତି, ଏଠୁ ଦୁଇଟା ଷ୍ଟୋରି ସେଠୁ ଦୁଇଟା ଷ୍ଟୋରି ସେଠୁ ଦୁଇଟା ସ୍ଟୋରି ଏପଟ ସେପଟ କରି ଗୋଟେ ନାଟକ ତିଆରି କରିଦେଉଛନ୍ତି। ଯେଉଁଗୁଡ଼ା କଳାକାର ପାଠ କଲା ବେଳେ ଇଏ ନା ଏ ଷ୍ଟୋରି ସିନ୍ଟା ଗୋଟେ ଅମକ ନାଟକ ଇଏ ସିନ୍ଟା ଏଠି ଏମିତି ପରି କରୁଛନ୍ତି, କ'ଣ କରିବେ ଆଣିବେ କେଉଁଠୁ ଷ୍ଟୋରି? ସେ ତ ସେ ସ୍ପେସିଫିକ୍ ରାଇଟର ନୁହନ୍ତି ଯେ କେଉଁଠି ବରଗଙ୍ଗା ଗୋଟେ ଲେଖା ସେ ତଳେ ଆଣିକରି ଯେମିତି ଏଡିଟିଂ କରିକି ଆମ ବଢ଼ିଆ ନାଟକ ସବୁ ହେଉଥିଲା, ଏ ତ ସେ ପାଇଁ ସେ କରୁନାହାନ୍ତି, କିନ୍ତୁ ଆ ଭିତରେ କରୁଛନ୍ତି। ବିନୋଦ ସାର୍ ଅଛନ୍ତି, ଲିଟିଲ୍ ମାଷ୍ଟର, ଲିଟିଲ୍ ମାଷ୍ଟର ବିନୋଦ ରାଉତ, ତାଙ୍କ ମୁଣ୍ଡକୁ ଯେ ଜିନିଷଟା ନ ପାଇଛି ସେ କେବେ ତୁମକୁ ଡିରେକ୍ସନ୍ ଦେବେନି, ସିଏ ତାଙ୍କର ଭଲ ଭାବେ ବୁଝିପାରିବେ ସିନ୍ଟା ଏଇଆ ମୋର ଏ ସିନ୍ଟା ଯାଇଛି ଏଇଆ ଏ ସିନ୍ଟା ମୁଁ ଏଇଆ କଲେ କଳାକାର ନେଇକି ଜାଗାରେ ପହଞ୍ଚେଇବେ, ଯେପର୍ଯ୍ୟନ୍ତ ସିଏ ହୃଦୟ ନ କରୁଛନ୍ତି ସେପର୍ଯ୍ୟନ୍ତ ସେ ଡିରେକ୍ସନ୍ ଦିଅନ୍ତି ନାହିଁ। ବହୁତ ବର୍ଷ 47 ରହିଥାନ୍ତି, କେତେ ଡିରେକ୍ଟର କେତେ କଳାକାର ବହୁତ ଭାବରେ ଗଲେଣି, ମୁଁ ଅଛି ସେ ଠାକୁରଙ୍କ ଆଶୀର୍ବାଦ ମୁଁ ଅଛି ଦେଖୁଛି। ଯାହା ଆଜି କୈଳାସ ଭାଇ ବହୁତ ସମୟ ଦେଇଛନ୍ତି ନାଟକ ମଝିରେ ମଧ୍ୟ ନିଜର ବହୁମୂଲ୍ୟ ସମୟକୁ ଆଜି ସୁନ୍ଦର ଉପସ୍ଥାପନ ମନର କଥା ଭିତରି କଥା ନିଜର ଜୀବନଶୈଳୀ କଥା ଆଉ ଅତୀତର କ'ଣ କ'ଣ ନାଟକର କଥା ଆଜି ଆପଣମାନଙ୍କ ସମ୍ମୁଖରେ ନିଜର ସେୟାର କରିଛନ୍ତି। ଭାଇ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚଳିତ ବର୍ଷ ପାଇଁ ଆପଣ ବୟସର ଅପରାଧରେ ପହଞ୍ଚିବା ପରେ ମଧ୍ୟ ଯେଉଁ ମନ ଭିତରେ ଆଶା ଆକାଂକ୍ଷା ରଖିଛନ୍ତି ଆହୁରି ପାଦ ପାଦ ଆଗକୁ ଯିବାର, ଡେଫିନେଟଲି ଆପଣ 200 କିଲୋମିଟର ବେଗରେ ଆହୁରି ଦୌଡ଼ିବେ ନିଶ୍ଚିତ ଭାବେ। ମୋ ତରଫରୁ ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।